দেখো তুমি মিডিয়া বালা যদি আমার সাথ টিকে দিও তাহলে বিশ্বাস কর পুরা ঘাঙ্গে হয়ে যাঁত কোন নাই কোন হয়ে যাঁত আরে হেই তুমি মানে কে শুটিং করন তো না না মোর তো উপরে বিশ্বাস আছে বুঝবে না তুই সেমতি করবি না কিন্তু এ শ্বশুর পু উপরে মোর বিশ্বাস এ ধরিছি ক্যামেরাটা ছাড়ো স্টিল ক্যামেরা ভাইয়া ধরছি ভিডিও ক্যামেরা ভাইয়া ধরিনি আপনার তা লাগি জমা টেনশন হুঁতনি আপনার সরকার দল মেইন লোক হ্যাঁ কি না আমার বি আপনার সরকার সহিত পুরা ভিতরে সেটেল হইকি আছে বুঝি পড়ছ তো জানিছি আমি পুনি সরকারকে এগনেস্ট করিব না কেমিতি মানে ভাবুজন্তি কইলে আচ্ছা আপন দেবে কোন আপন দেবে না না আমি কাকো কিছু দউ না আর যদি আমি দেলু তাহলে আমি আমার স্বার্থ পাই আমি দউ সেমিতি আমি ସେମିତି କହିବୁନି ପୁରା ଠିଆ ପୁରା ଠିଆ ଗଛରେ ଟାଙ୍ଗି ଦେବି ସାର୍ ସେ ଯୋଉ ଉଠେଇବା କଥା କହୁଛି ମାନେ କ୍ୟାମେରା ଅନ୍ କରିବ ଇଣ୍ଟରଭ୍ୟୁଟା ନବ ସୁଟ୍ କରିବା କଥା କହୁଛି ବୁଝିପାରିଲେ ଆପଣ ତ ଖାଲି ସିରିୟସ୍ ହେଇ ସାଡ଼ୁକୁ ନେଇଯାଉଛନ୍ତି କଥା ଆଉ ସୁଟ୍ କରିବ ହଁ ସୁଟ୍ କରିବ ଆପଣ ଏବେ ରେଡ଼ି ତ ଯିବା କ୍ୟାମେରା ରେଡ଼ି କର ସୁଟ୍ କରିବ ରେଡ଼ି ରେଡ଼ି ଭଲସେ ଭଲସେ ପରିଶ୍ରମ ହେଇଛି ଆଉ ହଁ ଷ୍ଟିଲ୍ କ୍ୟାମେରା ଭଳିଆ ଧନା କହୁଛି ସାର୍ ରାଗୁଛନ୍ତି ଭଲସେ ତ ହଁ ସାର କେଡ଼ୁ ସାର କୁଆଡ଼େ ଜଙ୍ଗଲ ଆଡ଼େ ନା ମୁଁ ଦେବିନି ମୁଁ ଦେବିନି ସାର୍ ଆପଣ ଡରୁଛନ୍ତି ନା ମାନେ କହିଦିଅନ୍ତି ଡରୁଛନ୍ତି ତାଛଡ଼ା ଇଲେକ୍ସନ୍ ତ ସରିଗଲା ରେଜଲ୍ଟ ତ ପଳେଇ ଆଇଲା ଆଉ ଡରିବାରେ ପୁଣି କ'ଣ ଅଛି ନା ଡରିବି କ'ଣ ରେଜଲ୍ଟ ଆସିଲା ଆମେ ତ ଜିତିକି ଅଛୁ ଆଉ ରେଜଲ୍ଟ କ'ଣ ଆସିବ ଆମେ ତ ଜିତିକି ଅଛୁ ଆଉ ଜିତିବୁ ଆମେ ଆଉ ତାହେଲେ ଯିବା କୁଆଡ଼େ ଯିବା ନାଇଁ ନାଇଁ ମାନେ ସାର୍ ଇଲେକ୍ସନ୍ ସରିଗଲା ଆଉ ଆମ ପାଖରେ ସାର୍ ସିଏ ତ ଆଉ କ'ଣ କହିବି ସେ ବିଷୟରେ ଆମ ହାତରେ କିଛି ନ୍ୟୁଜ୍ ନାହିଁ ଯଦି ଆପଣ ଟିକେ ଦିଅନ୍ତେ ଆମେ ଟିକେ ନେଇଯାଆନ୍ତୁ ବୁଝିପାରିଲେ ମୁଁ କିଛି କହିବି ତମେ ତାକୁ ନ୍ୟୁଜ୍ କରିବ କରିବ ତାପରେ ତମେ ବଜେଇବ ହଁ ସାର୍ ସେତେବେଳୁ ସେଇ କଥା ଚାଲିଛି ଆପଣ ଏତେବେଳେ ବୁଝିଲେ ସେଟା ପା ଷ୍ଟୁଡ଼ିଓରେ କରନ୍ତି ବସିକି ସାର୍ ଷ୍ଟୁଡ଼ିଓଟା ଯିଏ ନାହିଁ ସିଏ କରିଦେଉଛି ଏଟା ସାର୍ ପୁରା ନ୍ୟାଚୁରାଲି ବୁଝିପାରୁଛନ୍ତି ତ ମାନେ ଆପଣ କେତେ ପରିଶ୍ରମ କରି ଶୋଇଥିଲେ ଉଠିଲେ ସେ ଜିନିଷ ଗୁଡ଼ା ଯେତେବେଳେ ଆମେ ଦେଖେଇବା ଭାବନ୍ତୁ ଦଳ କେଉଁ ହିସାବରେ ଉଠିବ ଯେ ଆମ କର୍ମୀ ଏଭଳି କାମ କରୁଛନ୍ତି ବୁଝିପାରିଲେ ଟିକେ ଖାଲି ଭାବନ୍ତୁ ଟିକେ ଖାଲି ଭାବନ୍ତୁ ବୁଝିପାରିଲେ ଏବେ ଭାବନ୍ତୁ ସାର୍ ସେତିକି ଭାବନ୍ତୁ ଇଣ୍ଟରଭ୍ୟୁ ହେଇନି କାହା ଉପରେ ନବ ଆଚ୍ଛା ବାଉରୀ ତମେ କହିଲ କାହା ଉପରେ କଲେ ଇଣ୍ଟରଭ୍ୟୁଟା ଭଲ ଏଇ ସାମ୍ବାଦିକ ମାଡ଼କୁ ନେଇକି ସାରା ଓଡ଼ିଶାରେ ତର୍କ ବିତର୍କ ଚାଲିଛି ଆମେ ତାରି ଉପରେ ଇଣ୍ଟରଭ୍ୟୁ କରିବା ସେ ତାରି ଉପରେ କରିବା ତୁ ଫ୍ରେମ୍ ଲଗା ସାର୍ ଯିବା ମାନେ କ'ଣ କହିବାକୁ ଚାହୁଁଛ କୋଉ ମାଡ଼ଗୋଳ ଏ ଯୋଉ ସାମ୍ବାଦିକ ମାନଙ୍କୁ ମାଡ଼କୁ ନେଇକି ବୁଝିଲି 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 ଏ ଯୋଉ ସାମ୍ବାଦିକ ଯୋଉ ମାଡ଼ଗୋଳ ହଉଛି ତାରି ଉପରେ ଯୋଉ ଗୋଟେ ବଡ ହାଇଲାଇଟ୍ ତାରି ଉପରେ ହବ ତ ହଁ ସାର୍ ହଁ ସେଇଟା ହଁ ଭଲ ବଢ଼ିଆ କଥାଟା କହିଲା ଯେ ଛୋଟ ହେଲେ ବି ଭଲ କଥାଟା କହିଲା ତା ଉପରେ କିଛି ବାର୍ତ୍ତା ଦେଲେ ଓଡ଼ିଶା ଲୋକ ବି ଭଲସେ ଜାଣିବେ ଆଚ୍ଛା ସାର୍ ତଥାପି ଆପଣ ଯେଉଁ ଭାବିଲେ ଏ କଥା ଶୁଣିକି ଆପଣ କେଉଁ ଭଳିଆ ବାର୍ତ୍ତା ଦେବାକୁ ଚାହିଁବେ ଦେଖ ଯାହା ହେଲେ ସତ କହିବାକୁ ଗଲେ ଏଥିରେ ଆମର ସରକାରୀ ଦଳର କିଛି ଯୋଗଦାନ ନାହିଁ ବୁଝିପାରିଲ ଦେଖ ମ କଥା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି ଏ ବିଷୟରେ ଯେତେ ସଫେଇ ଦେଲେ କ'ଣ ଲୋକ ବୁଝିବେ କ'ଣ କହିଲୁ ଡାଲି ଦିଦି ପରା ବୁଝାଉଥିଲେ ସୋସିଆଲ ମିଡ଼ିଆରେ କେମିତି ଟ୍ରୋଲ ହେଉଛି ଦେଖୁନାହାନ୍ତି ଆଚ୍ଛା ମୋ ଜାଣିବାରେ ଇଏ ଆମ ଶାସକ ଦଳରେ ତ ଡଲି ଦିଦି ତ କେହି ନାହାନ୍ତି ଓହୋ ଡଲି ଦିଦି କଥା ନୁହଁ ସାର୍ ମୁଁ ଡାଲି ଦିଦି କଥା କହୁଛି ଓହୋ ଡାଲି ଦିଦି ଆଚ୍ଛା ଲୋକେ ଡାଲି ଦିଦି କଥା କ'ଣ କହୁଛନ୍ତି ତା ଛଡ଼ା ଡାଲି ଦିଦି ଏମିତି କ'ଣ କହିଥିଲେ କି ଡାଲି ଦିଦି କହିଲେ
ମିଞ୍ଜାପୁରରେ କେଉଁଠି ସାମ୍ବାଦିକମାନଙ୍କୁ ପଦ୍ମଦଳୀୟ ଲୋକ ବାଡ଼େଇଛନ୍ତି। ଯଦି କହିଲେ ଏ କଥା ହେଇନଥିବ ବୋଲି କ'ଣ ମାନେ? ନା, ସେମିତି ଜମା ହେଇନଥିବ। ସାର୍, ଘଟଣାଟା ହେଉଛି, ରିପୋର୍ଟରଟା ଆମ ଦଳ ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ ଭଳି ଅବିକଳ ଦେଖାଯାଉଥିଲା, ବୁଝିପାରିଲେ? ସେଇଥିପାଇଁ ଇଗ୍ନେଷ୍ଟ ପାର୍ଟି ତାଙ୍କୁ ଆମ ଦଳର ସ୍ୱାମୀ ଭାବି ଦେ ଧନାଧନ ରାନ୍ଧି ଦେଇଗଲେ। ଏ ତ ସାର୍, ସିଏ ଯାହା ବି ହେଲା ହେଲା, ହେଲେ କେଉଁ ଏମାନେ ଖସିଯିବେ ନା? ସମସ୍ତେ ଧରା ପଡ଼ିବେ ଆଉ ଦଣ୍ଡ ବି ପାଇବେ, ଏଇଟା ସାର୍ ଗ୍ୟାରେଣ୍ଟି ପୁରା। କିନ୍ତୁ ସାର୍, ଭୋଟ ବାକ୍ସ ଗୁଡ଼ାକୁ ନେଇ ପାଣିରେ ପକେଇଦେଲେ, ଏମିତି ଭୁଲ ଭାଲ କଥା କହିବେ, ଆମେ ସାମ୍ବାଦିକମାନେ କେତେ ସହିବୁ ଯେ? ତମେ ଏଇସବୁ ଇସ୍ୟୁକୁ ନେଇକି ମୋ ଉପରେ ଇଣ୍ଟରଭ୍ୟୁ କରିବ ନା? ଦେଖ, ଏ ସବୁ ମୁଁ କେମିତି ଭାଇ ଭାଇ ଉଡ଼ଉଛି, ହେଲା? ତମେ ରେଡ଼ି କର, ହେଲା? ଲଗା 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 ଦେଇ। ଆଚ୍ଛା, ଗୋଟେ ମିନିଟ୍, ଏଇଟା ତମର କେଉଁ ଟିଭି? ଏଇଟା ତମର କେଉଁ ଟିଭି? ସାର୍, ଆପଣ ଆମ ଟିଭି କି ଜାଣିନାହାନ୍ତି? ମୁଁ ତ କାହିଁ ଜାଣିନି, ଏଇଟା କେବେ ଦେଖିନି କୋଉଠି। ଏଇଟା କେଉଁ ଟିଭି ତମର? ସାର୍, ସତରେ ଆପଣ ଆମ ଟିଭି କି ଜାଣିନାହାନ୍ତି? ନା ଜାଣିନି। ସତ କହିଲେ ଆପଣ ଜାଣିନାହାନ୍ତି? କହିଲି ପରା ଜାଣିନି, ଏଇଟା କେଉଁ ଟିଭି ତମର? ଏଇଟା ଆମର ପାଇଁ ରକେଟ ଟିଭି। ରକେଟ ଟିଭି? ସାର୍, ଓଡ଼ିଶାରେ ଯେଉଁଠି ଯାହା ଘଟିବ ଆମେ ପୁରା ରକେଟ ଭଳିଆ ଯାଇ ନ୍ୟୁଜ୍ କଲେକ୍ଟ କରିଦେବୁ। ଆପଣଙ୍କ ପାଖରେ କେମିତି ପହଞ୍ଚିଲୁ? ଆଚ୍ଛା, କେମିତି ତମେ ନ୍ୟୁଜ୍ ନେଉଛ ପୁରା ରକେଟ ଭଳିଆ? ସାର୍, ଯେମିତି ଆମେ ଜାଣିପାରିଲୁ ଯେ ଆପଣ ଏଠି ଶୋଇଛନ୍ତି, ଆପଣ ସରକାରୀ ଦଳର ମେନ୍ ଲୋକ, ସେଇଭଳିଆ। ସତକୁ ମିଛ, ମିଛକୁ ସତକୁ ନେଇକି ଆମେ ଯେଉଁ ଲୋକଙ୍କୁ ବୋକା ବନାଉଛୁ, ଲୋକେ ଶୋଧିବା ଯାଏଁ ଆମେ ଗର୍ଜିବୁ, ଆଉ ଯେତେବେଳେ ଲୋକଙ୍କ ଶୋଧାରେ ଆମ ବକ୍ସ ଫୁଲ୍ ହେଇଯାଏ, ତାପରେ ଆମେ ଥମିଯିବୁ। ଆଚ୍ଛା ଆଚ୍ଛା, ଏବେ ବୁଝିଲି। ସାର୍, କ'ଣ ବୁଝିଲେ ଟିକେ? ଟିକେ ଟିକେ, ଆମର ସରକାର ଦଳଙ୍କ ସହିତ ପୁରା ସେଟି, ତମେ ମାନେ ମୋ ଇଣ୍ଟରଭ୍ୟୁ ନେବା ପାଇଁ ଉପଯୁକ୍ତ। ସାର୍, ଉଠେଇବି।